ଓଡ଼ିଶା ଟେକ୍ସଟାଇଲ୍ସ ଆଣ୍ଡ ଷ୍ଟିଲ୍ସ ଏମ୍ପ୍ଲୟିଜ୍ ୟୁନିଅନ୍ର ବାର୍ଷିକ ସାଧାରଣ ସଭା। ଓଡ଼ିଶା ଟେକ୍ସଟାଇଲ୍ସ ଆଣ୍ଡ ଷ୍ଟିଲ୍ସ ଏମ୍ପ୍ଲୟିଜ୍ ୟୁନିଅନ୍ର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇ କର୍ମକର୍ତ୍ତା ନିର୍ବାଚନ କରାଯାଇଛି। ନିର୍ବାଚନ ଅଧିକାରୀ ଭାବେ ନିରଞ୍ଜନ ପରିଡ଼ା ଓ ଶ୍ୟାମସୁନ୍ଦର ସାମଲ ନିର୍ବାଚନ ପରିଚାଳନା କରିଥିଲେ। ଏହି ନିର୍ବାଚନରେ ସଭାପତି ଭାବେ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ ଭାବେ ହୃଦାନ୍ତ ପଟ୍ଟନାୟକ, ଉପସଭାପତି ଭାବେ ଆଡ଼ଭୋକେଟ୍ ତ୍ରିଲୋଚନ ଲେଙ୍କା, କାର୍ଯ୍ୟକାରୀ ସଭାପତି ଭାବେ ବାମନ ଚନ୍ଦ୍ର ଦାସ, ସହକାରୀ ସମ୍ପାଦକ ହରେକୃଷ୍ଣ ମହାରଣା ଓ କୋଷାଧ୍ୟକ୍ଷ ଭାବେ ମୁରଲୀଧର ସାହୁ ନିର୍ବାଚିତ ହୋଇଥିଲେ। ନବନିର୍ବାଚିତ ସଭ୍ୟମାନେ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିରୁ ଜଣାପଡ଼ିଛି ଯେ ଓଡ଼ିଶାର ଅଗ୍ରଣୀ କାରଖାନା ଓଡ଼ିଶା ଟେକ୍ସଟାଇଲ୍ସ ଆଣ୍ଡ ଷ୍ଟିଲ୍ସ ଲିମିଟେଡ୍ ଓ ସଂଯୁକ୍ତ କଳିଙ୍ଗ ଟେକ୍ସଟାଇଲ୍ସ କର୍ପୋରେସନକୁ ବେଆଇନ ଭାବେ ବନ୍ଦ କରିଦିଆଯାଇଥିବାରୁ 1984 ମସିହାରୁ ଦୀର୍ଘ 40 ବର୍ଷ ଧରି ଶ୍ରମିକ ଅଶାନ୍ତି ଓ ଆନ୍ଦୋଳନ ଚାଲୁ ରହିଛି। ଓଡ଼ିଶା ସରକାରଙ୍କ ଗେଜେଟ୍ରେ ଦର୍ଶାଯାଇଛି କି ଧରି ନେବାକୁ ହେବ କାରଖାନା ଚାଲୁ ରହିଛି ଓ ଶ୍ରମିକମାନେ ତାଙ୍କର ଦରମା ଓ ବୋନସ ଆଦି ଯଥାବତ୍ ପାଇ ଚାଲିବେ, ଯେପରି କାରଖାନା ଚାଲୁଥିଲେ ଆଇନ ବଳବତ୍ତର ପର୍ଯ୍ୟନ୍ତ। ସମ୍ମାନନୀୟ ଲେବର କୋର୍ଟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହିସାବ ନିକାଶ କରି ଶ୍ରମିକମାନଙ୍କୁ ପ୍ରଦାନ ନିମନ୍ତେ କର୍ତ୍ତୃପକ୍ଷଙ୍କୁ ଆଦେଶ କରିଛନ୍ତି। କର୍ତ୍ତୃପକ୍ଷ ସରକାରଙ୍କୁ ପରମିସନ ମାଗିଥିଲେ ବନ୍ଦ କରିବା ପାଇଁ, ସରକାର ପ୍ରତ୍ୟାଖ୍ୟାନ କଲେ, ବାରମ୍ବାର ପ୍ରତ୍ୟାଖ୍ୟାନ କଲେ ଏବଂ ତା ସତ୍ତ୍ୱେ ସେ ବେନିୟମ ଭାବରେ ଏହାକୁ ବନ୍ଦ କରିଥିବାରୁ ଏ ଜାଗାରେ 25 ଓ 6 ଧାରା ଆଇଡ଼ି ଆକ୍ଟ ଲାଗୁ ହୋଇଛି, ଯେ କହୁଛି ସରକାର ମଧ୍ୟ ସେଥିପାଇଁ ଗେଜେଟ୍ ପ୍ରକାଶନ କରିଛନ୍ତି ଯେ ଏ କାରଖାନା ବେଆଇନ ଭାବେ ବନ୍ଦ କରାଯାଇଥିବାରୁ ଏଠାରେ କାମ କରୁଥିବା ସମସ୍ତ ଶ୍ରମିକ ଏ କାର୍ଯ୍ୟରେ ଅଛନ୍ତି ବୋଲି ଧରି ନିଆଯିବ ଏବଂ ଏ ଆଇନ ବଳବତ୍ତର ଥିବା ପର୍ଯ୍ୟନ୍ତ ସେମାନେ ଚାକିରି କରୁଥିଲା ବେଳେ ଯେଭଳି ଦରମା ବୋନସ ଆଦି ସମସ୍ତ ପ୍ରାପ୍ୟ ପାଆନ୍ତି ସେ ପାଇବାକୁ ହକଦାର। ତେଣୁ ସେହି ହିସାବରେ 1984 ମସିହାରୁ ଅଦ୍ୟାବଧି ଆମେ ଆମର ଦରମା ହିସାବ କରି ମାନ୍ୟବର ଲେବର କୋର୍ଟଙ୍କ ପାଖରେ ହିସାବ ନିକାଶ କରିବା ପାଇଁ ବା କମ୍ପିଟିସନ କରିବା ପାଇଁ ଦାଖଲ କରୁଛୁ ଏବଂ ତାହା ଦାଖଲ ହେଇ ତାହା ଆମର କମ୍ପିଟିସନ ଆଲାଓ ହୋଇଯାଉଛି ଏବଂ ପରିଚାଳନା କର୍ତ୍ତୃପକ୍ଷଙ୍କୁ ତାକୁ ଆମ ପେମେଣ୍ଟ କରିବା ପାଇଁ କୁହାଯାଉଛି, କିନ୍ତୁ ସେ ପେମେଣ୍ଟ ମାନ୍ୟବର କୋର୍ଟ ମଧ୍ୟ ବେଆଇନ ଭାବେ ବିକ୍ରି କରିଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ବିକ୍ରି ମୂଲ୍ୟକୁ କୋର୍ଟରେ ଜମା କରିବାକୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏହାର ଅବମାନନା କରାଯାଇଛି। କାରଖାନାର ସମସ୍ତ ସ୍ଥାବର ସମ୍ପତ୍ତି ଉପରେ ଥିବା ରହିତାଦେଶକୁ ଅବମାନନା କରି କର୍ତ୍ତୃପକ୍ଷ ଓ ବେଆଇନ ଖରିଦ କରିଥିବା ସଂସ୍ଥା କଳିଙ୍ଗ ଉତ୍କଳ ବିଲ୍ଡର ୱେଲ୍ ପ୍ରାଇଭେଟ୍ ଲିମିଟେଡ୍ ଓ ବାସନ୍ତୀ ଷ୍ଟୋରେଜ୍ ଅଫିସ ଗୃହ ଓ ୟୁନିଅନ୍ ଅଫିସ ଆଦିକୁ ବାରମ୍ବାର ଭଙ୍ଗାରୁଜା କରୁଅଛି। ଦୀର୍ଘ 40 ବର୍ଷ ଧରି ଶ୍ରମିକମାନେ ଏହି କାରଖାନାକୁ ନିଜ ଦଖଲରେ ରଖିଛନ୍ତି। ବର୍ତ୍ତମାନ ଶ୍ରମିକମାନଙ୍କ ବକେୟା ପାଉଣା 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନ ପାଇବା ପର୍ଯ୍ୟନ୍ତ ପାଉଣାର ପ୍ରଥମ ଦାବିଦାର ଭାବେ ସମସ୍ତ ସମ୍ପତ୍ତିର ଦାବିଦାର ଅଛନ୍ତି ଓ ଭବିଷ୍ୟତରେ ରହିବେ। ସେ ନିମନ୍ତେ ଶ୍ରମିକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଟେକ୍ସଟାଇଲ୍ସ ଆଣ୍ଡ ଷ୍ଟିଲ୍ସ ଏମ୍ପ୍ଲୟିଜ୍ ୟୁନିଅନ୍ ସରକାର ଓ ଗଣମାଧ୍ୟମକୁ ଅନୁରୋଧ କରୁଛି କି ଏହି ବୃଦ୍ଧ, ଜରାଜୀର୍ଣ୍ଣ ଓ ସର୍ବହରା ନିରର୍ଣ୍ଣ ଶ୍ରମିକମାନଙ୍କର ଦାବିକୁ ହୃଦୟଙ୍ଗମ କରି ଯଥା ପଦକ୍ଷେପ ଗ୍ରହଣ କରିବେ ଏବଂ ସରକାରଙ୍କୁ ଅନୁରୋଧ ଏହି ସ୍ଥାନରେ ଶ୍ରମିକମାନଙ୍କ ଭବିଷ୍ୟତ ପିଢ଼ି ନିମନ୍ତେ ଏକ ଟେକ୍ସଟାଇଲ୍ ପାର୍କ ନିର୍ମାଣ କରିବେ କିମ୍ବା ଏକ ୱିଭର୍ସ କୋପରେଟିଭ ସୋସାଇଟି ଗଠନ ପାଇଁ ଅନୁରୋଧ କରାଯାଉଛି। ସରକାରଙ୍କୁ ମଧ୍ୟ ଆହୁରି ଅନୁରୋଧ କରାଯାଇଛି ଲେବର କମିଶନର ଭୁବନେଶ୍ୱରଙ୍କୁ ତୁରନ୍ତ ସାର୍ଟିଫିକେଟ୍ କେସ୍ କରିବା ପାଇଁ ଓ ଓଟିଏସ୍ ଲିମିଟେଡ୍ ନୂଆବଜାରକୁ ସମସ୍ତ ସ୍ଥାବର ସମ୍ପତ୍ତିକୁ ଆଟାଚ୍ କରି ଶ୍ରମିକମାନଙ୍କର ବକେୟା ପାଉଣା ପ୍ରଦାନ କରନ୍ତୁ ଓ କାରଖାନାକୁ ଶ୍ରମିକମାନଙ୍କ କୋପରେଟିଭ୍ ଜରିଆରେ ଚାଲୁ କରାନ୍ତୁ। 500 ଶ୍ରମିକ କାମ କରୁଥିଲେ, ସମସ୍ତେ ପେରୋଲରେ ବର୍ତ୍ତମାନ ଅଛନ୍ତି ଏବଂ ଏଠାକୁ ଆସି ଯିବା ଆସିବା ମଧ୍ୟ କରୁଛନ୍ତି। କାମ ବି କାମ କରିବା ପାଇଁ ତ ଏଠି କିଛି ନାହିଁ, ଆମେ ୟୁନିଅନ୍ ଅଫିସରେ ଆସୁଛୁ ଏବଂ ହାଜିରା ଦେଉଛୁ, ଅପେକ୍ଷା କରିକରି ଯାଉଛୁ। ବର୍ତ୍ତମାନ ସିଭିଲ୍ କୋର୍ଟରେ ମଧ୍ୟ ଆମେ କେସ୍ କରୁଛୁ ତାଙ୍କ ନାଁରେ, ଯେହେତୁ ଏଠି ସେ ଜମି ବେଆଇନ ଭାବରେ ବିକ୍ରି କରିଛନ୍ତି ଏବଂ ସବୁ ଏଠାରେ ଥିବା ମେସିନ୍ ପତ୍ରକୁ ବାହାର କରି ନେଇଯାଇଛନ୍ତି, ସେଥିପାଇଁ ଆମେ ଗୋଟେ ସିଭିଲ୍ ସୁଟ୍ କରିଛୁ। ତାପରେ ସ୍ଥଗିତାଦେଶ ମଧ୍ୟ ଏଠି ଜାରି ଅଛି, ତା ସତ୍ତ୍ୱେ ସେ ବଳପୂର୍ବକ ଆସି ସେଠି 4 ବଖରା ଘର କରି ସେପଟରେ ଆପଣ ଦେଖିବେ ଆ ଭିତରେ ପ୍ରବେଶ କରିଛି। ଏଇ ମାତ୍ର କିଛି ଦିନ ହେଲା, ଏଇ 4 ମାସ 6 ମାସ ଭିତରେ। ତେଣୁ ଏଭଳି ଭାବରେ ମ୍ୟାନେଜମେଣ୍ଟ ଯେଉଁ ଜମି ବିକ୍ରି କରିଛି ସେଥିରେ ଟଙ୍କା ପାଇନି ବୋଲି କୋର୍ଟରେ କହୁଛି, ତେଣୁ ଏଥିରୁ ଧରି ନିଆ ହେଇଛି ଯେ ଏ ଗୋଟେ ଜାଲିଆତି ଭାବରେ କବଳା କରି
শ্রমিক মানুষ তাঁকর মানে প্রাপ্য বঞ্চিত করা এই কার্য করা যাচ্ছে। তেমন এইটা প্রতবর্ষ আমি প্রতবাদ করে জনাওছু, সরকার পাখে জনাওছু, আমার কোর্ট কচেরি আমার প্রতবাদ জনাওছু, কেস চালু রয়েছে কবলা ক্যানসেল পাই। এবং আমি মানে এইভাবে দয়নীয় অবস্থায় পাঁচশো পরিবার ভোক উপাসরে পরিবার মানে কালাতিপাত করছু। এবং কটক মানস কুমার নায়কঙ্ক সহিত জিলা প্রতিনিধি নিরঞ্জন পট্টনায়ক ও এনএন।